ଓଡ଼ିଶାରେ ପୁଣି 6000 ଉପରକୁ ନେଇଛି କରୋନା ସଂକ୍ରମଣ। ରାଜ୍ୟରେ ମୋଟ 6599 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 958, ନୂଆପଡ଼ାରେ 551, ପୁଣି ମୁଣ୍ଡ ନେଲା ମହାମାରୀ 9। ରାଜଧାନୀରେ ବିଏମ୍ସିର ସ୍ପେଶାଲ ଡ୍ରାଇଭ୍, ଘର ଘର ବୁଲି ଲୋକଙ୍କ ତଥ୍ୟ ସଂଗ୍ରହ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିଛନ୍ତି ଟିମ୍। ଫୋକସ୍ରେ ବସ୍ତି ଅଞ୍ଚଳ ଭୁବନେଶ୍ୱରରେ 67ଟି ୱାର୍ଡରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ। ଆଜିଠୁ ସ୍ୱର୍ଗଦ୍ୱାର ଉପରେ ଲାଗିଲା କଟକଣା। ପୁରୀ ଛଡ଼ା ଅନ୍ୟ ଜିଲ୍ଲାର ଲୋକଙ୍କ ଶବଦାହ ମନା। ସମୁଦ୍ର କୂଳରେ ଅସ୍ଥି ବିସର୍ଜନ ନେଇ ମଧ୍ୟ ଗାଇଡ୍ଲାଇନ୍, ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବଳବତ୍ତର ରହିବ ନିୟମ। ଥମୁନି ମା ହିଂସା, ଝାଡ଼ଖଣ୍ଡ ସୀମା ଚକ୍ରଧରପୁର ଲୋଟା ପାହାଡ଼ ନିକଟରେ ବିସ୍ଫୋରଣ। ଟ୍ରେନ୍ ଲାଇନ୍ ଉଡ଼ାଇଲେ ଲାଲବାହିନୀ। ବମ୍ବେ ହାଇବା ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ସେପଟେ ସୁକୁମାରେ ଜାଳିଦେଲେ 8 ମାଲବାହୀ ଟ୍ରକ୍। ଭୋଟ୍ ଦେଉଛି ପଶ୍ଚିମବଙ୍ଗ, ସପ୍ତମ ପର୍ଯ୍ୟାୟ ନିର୍ବାଚନ ଜାରି। 34 ଆସନରେ 268 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଭୋଟର। ରାୟଗଡ଼ା ବ୍ରହ୍ମପୁର ମୁକୁନ୍ଦପୁର ଘାଟିରେ ଦୁର୍ଘଟଣା। ବିଳମ୍ବିତ ରାତିରେ ବସ୍ ଓଲଟି। 7 ଗୁରୁତର ଜୟପୁରରୁ ଯାତ୍ରୀଙ୍କୁ ନେଇ ନୟାଗଡ଼ ଯାଉଥିଲା ଘରୋଇ ବସ୍, ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ପୋଲିସ। ଶେଷରେ ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। 3 ଜିଲ୍ଲାକୁ ହିଟ୍ ୱେଭ୍ ଜାରି। ନୟାଗଡ଼, କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ୱାର୍ଣ୍ଣିଂ। ଭୁବନେଶ୍ୱରରେ 42 ଡିଗ୍ରୀ ଟପିଲା ତାପମାତ୍ରା।